ଭିଞ୍ଜେତୁରା ଗ୍ରାମରେ ଚାଷ ପାଇଁ ଗଭୀର ନଳକୂପ ଖନନର ଶୁଭାରମ୍ଭ। ଭାରତର ଆର୍ଥିକ ବିକାଶରେ କୃଷିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମ ଦେଶର କୃଷି ଆର୍ଥିକ ମେରୁଦଣ୍ଡକୁ ଦୃଢ଼ କରିଛି। କୃଷି ଓ କୃଷି ଉତ୍ପାଦନ ବୃଦ୍ଧି ପାଇଁ ଜଳସେଚନ ଅପରିହାର୍ଯ୍ୟ ଅଟେ। ତେଣୁ କୃଷି କ୍ଷେତ୍ରକୁ ଜଳ ଯୋଗାଣ ପାଇଁ ସରକାରଙ୍କ ତରଫରୁ ଚାଷୀଙ୍କ କୃଷି କ୍ଷେତ୍ରରେ ଗଭୀର ନଳକୂପ ଖନନ କରାଯାଉଛି। ଆଜି ଭଟଲି ବ୍ଲକ ଅନ୍ତର୍ଗତ ମୁଲବାର ପଞ୍ଚାୟତ ଭିଞ୍ଜେତୁରା ଗ୍ରାମରେ ସରକାରୀ ଯୋଜନାରେ ପୂର୍ବତନ ମନ୍ତ୍ରୀ ତଥା ଭଟଲି ବିଧାୟକ ସୁଶାନ୍ତ ସିଂହଙ୍କ ନେତୃତ୍ୱରେ ଭଟଲି ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ ଯୋଗଦେଇ ଯଥାରୀତି ପୂଜା ଅର୍ଚ୍ଚନା କରି ନଡ଼ିଆ ଭାଙ୍ଗି ଗଭୀର ନଳକୂପ ଖନନର ଶୁଭାରମ୍ଭ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ମାନଭଞ୍ଜନ ସାହୁ, ବୀରେନ ନାଗ, କଳ୍ପ ଭୁଏ, ଝସ୍କେତନ ସାହୁଙ୍କ ସମେତ ଭିଞ୍ଜେତୁରା ଗ୍ରାମବାସୀ ଉପସ୍ଥିତ ଥିଲେ।